ଜୟ ମା ଲକ୍ଷ୍ମୀ। ପବିତ୍ର ମାର୍ଗଶିର ମାସରେ ମାର୍ଗଶିରା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ିଥିବାରୁ ଏହାକୁ ମାର୍ଗଶିର ଭାବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଶ୍ରୀ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ କଥିତ ଅଛି ଯେ ସବୁ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମାର୍ଗଶିର ମାସ। ଗୁରୁବାର ମା ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ବାର ଅଟେ। ଏହି ମାର୍ଗଶିର ମାସ ଗୁରୁବାର ଦିନ ଯିଏ ନିଷ୍ଠାରେ ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି, ମା ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ସବୁ ଅନିଷ୍ଟକୁ ଦୂର କରି ଧନ୍ୟ ଧାନ୍ୟରେ ଘର ଭରି ଦିଅନ୍ତି। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ କିପରି ପୂଜା କରାଯାଏ, ତାହାର ପୁରା ବିଧି ଶ୍ରୀ ବଳରାମ ଦାସଙ୍କ ରଚିତ ପୁରାଣରେ ବର୍ଣ୍ଣିତ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୁରୁବାର ପୂଜା କିପରି ସମ୍ପୂର୍ଣ୍ଣ କରାଯାଏ ଓ ତାହାର ବିଧିବିଧାନ ବିଷୟରେ କହିବି। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୁରୁବାର ଦିନ ମୁଁ ଭୋର ସକାଳୁ ଉଠି ଗାଧୋଇ ସାରି ଦୁଆର ମୁହଁରେ କଳସ ସ୍ଥାପନା କରିବି। ସେଥିପାଇଁ ମୁଁ ପ୍ରଥମେ କିଛି ଚାଉଳ ନେଇ ଗୋଲାକାର କରି ରଖିଛି ଏବଂ ତାହାରି ଉପରେ ସିନ୍ଦୁର ଓ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ କଳସ ସ୍ଥାପନା କରିଲି। କଳସରେ ହଳଦୀ ଗୁଣ୍ଡ ଓ ସିନ୍ଦୁର ପକାଇ ସେଥିରେ ଆମ୍ବ ଡାଳ ରଖି ତାହାରି ଉପରେ ଗେଣ୍ଡୁ ଫୁଲ ରଖିଲି। ତାପରେ ଦେଖନ୍ତୁ, ଚଉରାରେ ମା ବୃନ୍ଦାବତୀକୁ ଫୁଲ ଓ ଧୂପ ଦେଇ ପୂଜା କରିସାରିଲି। ସାଙ୍ଗମାନେ, ଦେଖନ୍ତୁ, ଏଇଠାରେ ପ୍ରଥମେ ମୁଁ ଦୁଇଟି ରେଡ଼୍ କଲର୍ର ଫୁଲମାଳ ନେଇ କାନ୍ଥରେ ଭଲ ଭାବେ ଝୁଲେଇକି ରଖିଲି। ତାପରେ ଦେଖନ୍ତୁ, ମୋ ପାଖରେ ଖଟୁଲି ନାହିଁ, ତେଣୁ ଏଠାରେ ମୁଁ ଗୋଟେ ଛୋଟିଆ ଷ୍ଟଡ଼ି ଟେବୁଲ୍ ୟୁଜ୍ କରିଛି। ପ୍ରଥମେ ମୁଁ ସେଥିରେ ରଙ୍ଗ କପଡ଼ାକୁ ରଖି ତାପରେ ମୁଁ ମାତା ଲକ୍ଷ୍ମୀକୁ ସ୍ଥାପନା କରିଲି। ସ୍ଥାପନା କଲା ପରେ ସେଥିରେ ମୁଁ ଗୋଟିଏ ଛୋଟ ପ୍ଲେଟ୍ରେ କିଛି ଚାଉଳ ରଖି ତାପରେ ତା ଉପରେ ଗୁଆ ତିନି ଗୋଟି, ହରଡ଼ା, ହଳଦୀ ଖଣ୍ଡ, ରଙ୍ଗ ଚୁଡ଼ି ରଖିଲି। ତାପରେ ସେଥିରେ ତିନି ଚାରି ଗୋଟି ମୁଦ୍ରା ରଖି ସେସବୁରେ ଚନ୍ଦନ ଓ ସିନ୍ଦୁର ଲଗାଇଦେଲି। ଦେଖନ୍ତୁ, ଏଇଠାରେ ଦୁଇ ଗୋଟି ମୂଳା ଦୁଇ ସାଇଡ଼୍ ରଖି ତାପରେ ମାତା ଲକ୍ଷ୍ମୀଙ୍କୁ ଫୁଲର ହାର ଚଢ଼େଇ ଦେଲି ଏବଂ ବହୁତ ସାରା ଗେଣ୍ଡୁ ଫୁଲରେ ମାଆକୁ ସଜେଇ ଦେଲି। ମାତା ଲକ୍ଷ୍ମୀ ବହୁତ ସୁନ୍ଦର, ତେଣୁ ତାଙ୍କୁ କେତେ ସଜେଇଲେ ବି କମ୍ ହେବ। ସାଙ୍ଗମାନେ, କଳସ ସ୍ଥାପନା ପାଇଁ ମୁଁ କିଛି ଚାଉଳ ନେଇ ଗୋଲାକାର କରି ସେଥିରେ ସିନ୍ଦୁର ଓ ହଳଦୀ ଗୁଣ୍ଡ ପକାଇଲି ଏବଂ ସେଥିରେ କଳସ ସ୍ଥାପନା କଲି। ଦେଖନ୍ତୁ, ଏଇଠାରେ ମୁଁ ତିନି ଗୋଟି ଦୀପ ନେଇ ତିନି ଜାଗାରେ ରଖିଲି ଏବଂ ତାପରେ ଦୀପ ଚାରିପଟେ ଫୁଲକୁ ସଜେଇ ରଖି ଦୀପ ଲଗେଇଦେଲି ଏବଂ ତାପରେ ଧୂପ ଓ ବାଳଭୋଗ ଦେଇ ସକାଳର ପୂଜା ଶେଷ ହୋଇଥିଲା। ସାଙ୍ଗମାନେ, ବାଳଭୋଗ କରିବାର ଭିଡ଼ିଓଟି ମୋ ଭୁଲ ପାଇଁ ଡିଲିଟ୍ ହୋଇଯାଇଛି, ତେଣୁ ମୋତେ ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦେବେ। ତାପରେ ଚାଲନ୍ତୁ, ଦ୍ୱିପହରର ଶଙ୍କୁଡ଼ି ଭୋଗ ପାଇଁ ପ୍ରଥମେ ମୁଁ କଦଳୀ ପତ୍ର ନେଇ ସେଥିରେ ଖେଚୁଡ଼ି, ଡାଲମା, କାକରା ପିଠା, ମଣ୍ଡା, ବିରି ବଡ଼ା ଏବଂ ପୁଳି, ଚକୁଳି ଓ ଘାଣ୍ଟ ତରକାରୀ ବାଢ଼ିଦେଲି। ତାପରେ ଧୂପ ଲଗେଇ ପୂଜା କରିଲି ଏବଂ ଦୁଧ ଚାଉଳ ଦେଇ ମାଆଙ୍କୁ ପୂଜା କରିଲି। ଦେଖନ୍ତୁ, ଏଇଠାରେ ମାଆଙ୍କ ଶୁଙ୍କୁଡ଼ି ଭୋଗକୁ ପାଣି ଛଡ଼େଇ ମାଆଙ୍କୁ ଅର୍ପଣ କରିଲି ଏବଂ ଶେଷରେ ଆଳତି କରି ମାଆଙ୍କ ପୂଜା ସମ୍ପୂର୍ଣ୍ଣ କଲି। ଶେଷରେ ମୁଁ ମାଆଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲି। ମାଆଙ୍କୁ ପ୍ରଥମେ ମୋର ଦୋଷ ଥିଲେ କ୍ଷମା କରିବୁ ମାଆଙ୍କ ବୋଲି କହିବେ। ମାଆଙ୍କୁ ଭକ୍ତିର ସହ ଡାକିଲେ ମା ଦୟାମୟୀ, ଅପରାମୟୀ। ମା ଦୀନ, ଦରିଦ୍ର, ଧନୀ ସମସ୍ତଙ୍କ କଥା ଶୁଣନ୍ତି। ତେଣୁ ମାଆଙ୍କୁ ଭକ୍ତିର ସହ ଡାକନ୍ତୁ, ନିଶ୍ଚୟ ଶୁଣିବେ। ଏଇଠାରେ ମୋ ପୂଜା ପୁରା ସମ୍ପୂର୍ଣ୍ଣ ହୋଇଲା। ତାପରେ କିଛି ସମୟ ପରେ ପ୍ରସାଦ ସେବନ କରିବା। ଦେଖନ୍ତୁ, ଏଇଠାରେ ପ୍ରସାଦ ସେବନ ପାଇଁ ପ୍ରଥମେ କଦଳୀ ପତ୍ରରେ ସେଥିରେ ଖେଚୁଡ଼ି, ଡାଲମା, ଘାଣ୍ଟ ତରକାରୀ, ପୁଳି, କାକରା, ବଡ଼ା, ମଣ୍ଡା ଆଦିକୁ ରଖି ପ୍ରସାଦ ସେବନ କରିଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯଦି କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।